ଏସ୍ସିଏଫ୍ ସୌମ୍ୟ ମହାପାତ୍ର ମୃତ୍ୟୁ ମାମଲା ଆଜି ପାରଳାଖେମୁଣ୍ଡିରୁ ମୟୂରଭଞ୍ଜ ଯିବ ଛଜଡ଼ିଆ ପୋଲିସ ଟିମ୍। ପତ୍ନୀ ବିଦ୍ୟାଭାରତୀଙ୍କୁ କରିବ ପଚରାଉଚରା, ସେପଟେ ପ୍ରଶ୍ନ ପଚାରିଲେ ଚିହିଁକି ଉଠୁଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ଆଜିଠୁ ସାରା ରାଜ୍ୟରେ ବସ୍ ସେବା ଆରମ୍ଭ। କୋଭିଡ କଟକଣା ଭିତରେ ବସ୍ ଚଳାଚଳ ପାଇଁ ମିଳିଛି ଅନୁମତି। ମେ 5ରୁ ଯାତାୟତ ଉପରେ ଲାଗିଥିଲା କଟକଣା। ଅନେକ ବସ୍ରେ ଯାନ୍ତ୍ରିକ ତ୍ରୁଟି ଥିବାରୁ ଆଜି ଗଡ଼ିବ 2-3 ହଜାର ବସ୍। ଆଜିଠୁ ସଂସଦର ମୌସୁମୀ ଅଧିବେଶନ ଉପସ୍ଥାପିତ ହୋଇପାରେ 23 ଗୁରୁତ୍ୱପୂର୍ଣ୍ଣ ବିଲ୍। ଶାନ୍ତିପୂର୍ଣ୍ଣ ଓ ଗଠନମୂଳକ ଚର୍ଚ୍ଚା ପାଇଁ ମୋଦିଙ୍କ ଆହ୍ୱାନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ ଶ୍ରୀଜୀଉ। ରାତି 8ଟାରୁ ପୁରୀରେ 48 ଘଣ୍ଟିଆ କର୍ଫ୍ୟୁ। ସିଲ୍ ହେବ ସବୁ ପ୍ରବେଶ ପଥ। ସେପଟେ ନବମୀ ସନ୍ଧ୍ୟା ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ। ଠିକାଦାରଙ୍କ ପାଖରେ ବନ୍ଧା ପଡ଼ିଛି ନିୟମ କାନୁନ। ଟଙ୍କା ସରିଲା କିନ୍ତୁ ସରୁନି ଘର। ନବରଙ୍ଗପୁର ଝରି ଗାଁରୁ ଆସିଲା ସଙ୍ଗୀନ ଅଭିଯୋଗ। ପଞ୍ଜାବ କଂଗ୍ରେସକୁ ମିଳିଲା ନୂଆ କ୍ୟାପ୍ଟେନ। ଦଳୀୟ କନ୍ଦଳ ଭିତରେ ନବଜୋତ ସିଂ ସିନ୍ଧୁ ହେଲେ ପ୍ରଦେଶ ଅଧ୍ୟକ୍ଷ। 4 କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କୁ ବି ନିଯୁକ୍ତି ଦେଲା ଏଆଇସିସି। ଏବଂ ପ୍ରଥମ ଦିନିକିଆରେ ଭାରତର ଦମଦାର ବିଜୟ। ଶ୍ରୀଲଙ୍କାକୁ 7 ୱିକେଟ୍ ହରାଇଲା ଟିମ୍ ଇଣ୍ଡିଆ। ଡେବ୍ୟୁରେ ଇଶାନ କିଶାନଙ୍କ ଧୂଆଁଧାର ଇନିଂସ୍। ଜୁଲାଇ 20ରେ ଦ୍ୱିତୀୟ ଦିନିକିଆ।